Yes, who is it? JD, Lady Don JD. ଗାଁ ମୋର ବାବା ବଳଦେବଜୀଉଙ୍କ ପ୍ରାଙ୍ଗଣରେ, ହେଲେ ଜନ୍ମ ହେଲି ନୂଆପଡ଼ା ଜିଲ୍ଲା ମା ରକ୍ତାମ୍ବରୀଙ୍କ ଆଢ଼ୁଆଳରେ। ସ୍ୱଭାବରେ ଛୋଟରୁ ହିଁ ମୁଁ ଥିଲି ଟିକେ ନଟଖଟି। ସେଥିପାଇଁ ତ ସାଙ୍ଗମାନେ ଖୁସିରେ ଡାକନ୍ତି ଲେଡି ଡନ୍ ଜେଡି। ଜେଡି କା ମତଲବ ଜଗଦୀଶ୍ୱରୀ ଦାସ। ମୁଁ କେଉଁ କାହାଣୀର ଲେଡି ଡନ୍ ନୁହେଁ, ବୋଧହୁଏ 3 ବର୍ଷ ଯାଏଁ କଣ୍ଟ୍ରାକ୍ଟରେ ସାଇନ୍ କରିଥିବା ସୋର କଲେଜ ଛକର ଲେଡି ଡନ୍। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ନରେନ୍ଦ୍ର କୁମାର ମହାଳିକ। ଆଜିର ଯେଉଁ ଶୀର୍ଷକ ଅଛି ଲେଡି ଡନ୍ ଜେଡି, ଏହା କେଉଁ କାହାଣୀର ନୁହେଁ। ଏହା ହେଉଛି ଏକ ସାଧା ସିଧା ସରଳିଆ ଝିଅଟେ, ଯିଏ ପାଠ ପଢ଼ିବା ପାଇଁ ଆସିଥିଲା କଲେଜ ଛକ ଏବଂ ଶେଷରେ ଏକ ଆଖ୍ୟା ନେଇଗଲା ଲେଡି ଡନ୍ ଜେଡି। ଜେଡିଙ୍କ ମତଲବ ଜଗଦୀଶ୍ୱରୀ ଦାସ। ମୋ ମୁହଁରୁ ଆପଣମାନଙ୍କୁ ତା କାହାଣୀ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ପାଠ ପ୍ରତି ଥିଲା ଅଗାଧ ଭଲ ପାଇବା। ଶିକ୍ଷାଗୁରୁଙ୍କର ଶିକ୍ଷାନୁଷ୍ଠାନ ମୋତେ ଟାଣି ଆଣିଥିଲା ନୂଆପଡ଼ାରୁ ସୋରକୁ। ଏକ ନୂତନ ଆଶାର ଆଲୋକ ମୋ ମନକୁ ଆନ୍ଦୋଳିତ କଲା ଆଉ କହିଲା, "ଆରେ ଜଗା, ତୁ ପାରିବୁ। ହଁ ହଁ, ତୁ ପାରିବୁ।" କାହିଁକି କେଜାଣି ସତରେ ଯେମିତି କେଉଁ ଏକ ମାୟାବୀ ଶକ୍ତି ମୋତେ ଆଗକୁ ବଢ଼ିବା ପାଇଁ ଗୋଲାପର ରାସ୍ତା ଦେଇ ବାଟ କଢ଼େଇ ଆଣିଲା ଆଉ ମୁଁ ଏଇ ମୋ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ଆଡ଼ମିସନ୍ କଲି। 2 ବର୍ଷ ନିଷ୍ଠାର ସହ ସାଧନା କଲି ଆଉ ମୋ ଆଶା ମୁତାବକ ମାର୍କ ରଖିଲି। ଏଇ 2 ବର୍ଷରେ ଖୁଚୁରା ବଦମାସିର ଝଲକ ଟିକେ ଟିକେ ମାଡ଼ି ଆସୁଥିଲା ମୋ ଆଡ଼କୁ। ତାପରେ ଧୀରେ ଧୀରେ ମୋ ମୁଣ୍ଡରେ ଶୈତାନୀର କାରନାମା ବସା ବାନ୍ଧିବାରେ ଲାଗିଲା। ଯୁକ୍ତ 3 ପାଇଁ ଉଭୟ ସାଇନ୍ସ ଆଉ କମର୍ସରେ ଆପ୍ଲାଏ କଲି। ଏ ପଦ୍ମ ପୋଖରୀ ପରି ପଙ୍କୁଆ ମନଟା କାହିଁକି କେଜାଣି ଫିଜିକ୍ସକୁ ଛାଡ଼ି କମର୍ସକୁ ଆପଣାର କଲା। ଏମିତିରେ ଶୁଣିଥିଲି କମର୍ସ ଛୁଆ ଟିକେ ନାଇଁ। କଲେଜରେ ସରସ ସୁନ୍ଦର ଶାରଦା ଓ ଓମେନ୍ସ ହଷ୍ଟେଲରେ ପଦାର୍ପଣ କଲି। ସଙ୍ଗୀତକୁ ବି ସେତିକି ଭଲ ପାଉଥିଲା ଏ ରାନୁ। କଲେଜରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଖୋଜା ପଡ଼େ, ସେ ଯେଉଁ ଡେଙ୍ଗା ହେଇକି କମର୍ସ ଝିଅଟା ହଷ୍ଟେଲରେ ରୁହେ, ତାକୁ ଡକାଯାଉ, ଓପନିଂ ସଙ୍ଗଟା ସିଏ ଗାଇବ। ମୋ ପରିକା ମୋର ଅତି ନିରୀହ ଦୋସ୍ତ ଏମ୍ଡିଡିଆର୍ଙ୍କ ସହ ମିଶି ପ୍ରବଳ ରୋଳା କରେ। ମୋର ଗୋଟେ ଭଲ ଗୁଣ ଥିଲା, ମୁଁ କେଉଁ ସାର୍ଙ୍କୁ ଡରେନି। ଖାଲି ତ ମନଟା ଖୋଜେ ଷ୍ଟ୍ରାଇକ୍ ଟିକେ ହୁଅନ୍ତାନି, ଆଗରେ ବସିକି ସ୍ଲୋଗାନ ପକାନ୍ତି। ଛକ ଉପରେ କିଏ ଗୋଟେ କମେଣ୍ଟ ମାରି ଚାଲିଯିବ, ଓ ଧୋଇଦେବିନି, ପ୍ରଥମେ କମ୍ପ୍ଲେନ୍ଟା ମୋ ପାଖେ ଆସି ପହଞ୍ଚେ। ଆଉ ରକ୍ତର ଚାଉଳ ଚୋବେଇ ରାତିରେ ପ୍ରିନ୍ସିପାଲଙ୍କୁ ତା ପରଦିନ କ'ଣ ଅଭିଯୋଗ କରିବି, ତାକୁ ଚାରି ପାଞ୍ଚ ଥର ରିହର୍ସାଲ୍ କରିଦିଏ। "ସାର୍ ଶୁଣନ୍ତୁ, ଆମେ ସାଧା ସିଧା ପିଲା, ଆମକୁ ନ୍ୟାୟ ଦରକାର, ନାହିଁ ତ।" ଏମିତିରେ ଘଟଣାରେ ଥରେ ଗେଟ୍ ତାଲା ପକାଇ ଟୋଟାଲ୍ 82 ଝିଅ ଆମେ ବସିଗଲୁ ଷ୍ଟ୍ରାଇକ୍ରେ। ବାସ୍, କାମ ଖତମ। ଏଇଟା ଅପୁନଙ୍କ ଷ୍ଟାଇଲ୍। ଭୁବନେଶ୍ୱରରେ ମୋ ସାଙ୍ଗ ମାନସୀ ଆଉ ନରୀ ଭାଇ ସହ ମିଶି ସେ ମକା ଠେଲାରୁ ମକା ଚୋରି କରିବା ବୋଧେ ମୋର ଏଇ ଲେଡି ଡନ୍ ନାଁକୁ ସାର୍ଥକ କରିଦେଲା ସବୁଦିନ ପାଇଁ। Thank you. ଆଶା କରୁଛି ଆପଣମାନଙ୍କୁ ମୋ କାହାଣୀ ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ।